ରାଜା ଇନ୍ଦ୍ରଦ୍ୟୁମ୍ନ ଙ୍କ ସହାୟତା ଯୋଗୁଁ ଏ ଜଗନ୍ନାଥ ମନ୍ଦିର ହୋଇଥିଲା। ଯେତେବେଳେ ଏ ମନ୍ଦିର କମ୍ପ୍ଲିଟ୍ ହୋଇଗଲା, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥ ମନ୍ଦିରରେ ବିରାଜମାନ ହେଲେ, ସେତେବେଳେ ମହାପ୍ରଭୁ ଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ ଯେ, ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ତ ମୋ ପ୍ରତି ଏତେ ବଡ଼ କାର୍ଯ୍ୟ କଲ, କ'ଣ ବର ମାଗୁଛୁ ମାଗେ। ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ସମୟରେ କହିଥିଲେ ଯେ, ମୋର ବଂଶକୁ ନିପାତ କରିଦିଅ, ଅର୍ଥାତ୍ ମୋର ସମସ୍ତ ପୁତ୍ରକୁ ମାରିଦିଅ। ଯଦି ଏମାନେ କେହି ବି ଭବିଷ୍ୟତରେ ରହିବେ, ତେବେ ମୋ ତାଙ୍କ ବାପାଙ୍କର ଯଶ କୀର୍ତ୍ତିକୁ ନେଇକି ଗର୍ବ କରିବେ ଓ କଳଙ୍କିତ କରିଦେବେ। କିନ୍ତୁ ଆଜି ବିଜେଡ଼ି ସରକାର ଜଗନ୍ନାଥ ମନ୍ଦିରର ଚାରିପାଖରେ କିଛି ଲାଟିନ୍, ପ୍ଲାଷ୍ଟିକ୍ ଗଛ ଓ ଟିକିଏ ଡେଭଲପମେଣ୍ଟ କରିଦେଇକି ସମଗ୍ର ଓଡ଼ିଶାବାସୀଙ୍କ ପାଖରୁ ଗୁଆ ଚାଉଳ ମାଗୁଛି ଏବଂ ଏହା ଜଗନ୍ନାଥଙ୍କ ପ୍ରତି ଘୋର ଅପମାନ କରାଯାଉଛି। ଯିଏ ଜଗନ୍ନାଥ ମନ୍ଦିର, ଯାହାଙ୍କ ସହାୟତା ଯୋଗୁଁ ଏ ମନ୍ଦିର ନିର୍ମାଣ ହୋଇଥିଲା, ସିଏ ବି ମଧ୍ୟ ଏଭଳି କାର୍ଯ୍ୟ କରିନଥିଲେ। କିନ୍ତୁ ଆଜି ବିଜେଡ଼ି ସରକାର ଏଇଭଳି ରୂପେ କାର୍ଯ୍ୟ କରୁଛି। ମନ୍ଦିର ଚାରିପଟେ କିଛି ପ୍ଲାଷ୍ଟିକ୍ ଗଛ ଆଉ କିଛି ବୃକ୍ଷ ଆଉ କିଛି ଲାଟିନ୍ କରିଦେଇକି ଆଉ କିଛି ରାସ୍ତା ପ୍ରଶସ୍ତ କରିଦେଇକି ସେ ଆଜି ଓଡ଼ିଶାବାସୀଙ୍କ ପାଖରୁ ପୁରା ଗୁଆ ଚାଉଳ ମାଗୁଛି। ଭଗବାନ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କର ଘରଣୀ ଜଗତଜନନୀ ମାତା ମହାଲକ୍ଷ୍ମୀ ଏବଂ ଯାହାଙ୍କ ପାଖରେ ଧନର କେବେ ବି ଅଭାବ ରୁହେ ନାହିଁ। ନମସ୍କାର ପ୍ରିୟ ଓଡ଼ିଶାବାସୀ, ମୁଁ ଦେବରାଜ ପତ୍ରୀ। ଆଜି ମୁଁ ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ କିପରି ଅପମାନ କରାଯାଉଛି, ଅର୍ପଣ ରଥର ରହସ୍ୟ, ସରକାର କ'ଣ ପ୍ରଚାର ପ୍ରସାର କରିବା ଦରକାର, ଦାଦନ ଶ୍ରମିକଙ୍କ ଦୁଃଖଙ୍କ ବିଷୟରେ କହିବି। ଦୟାକରି ଏ ଭିଡ଼ିଓକୁ ଆପଣ ଅନ୍ତିମ ସମୟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଋଷିମୁନିମାନେ ବର୍ଷ ବର୍ଷ ଧରି ତପସ୍ୟା କରନ୍ତି ଓ ଦେବତାମାନେ ବି ବର୍ଷ ବର୍ଷ ଧରି ତପସ୍ୟା କରନ୍ତି, ତଥାପି ବି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଆନ୍ତି ନାହିଁ। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଶରୀର ଏତେ କୋମଳ ଯେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗନ୍ଧ ଚନ୍ଦନ ଓ କର୍ପୂର କସ୍ତୁରୀ ପ୍ରଲେପ ହୋଇଥାଏ, ସେହି ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ବିଜେଡ଼ି ସରକାର ଡାଲା ଅଟୋରେ ବଜାର ସହର ବୁଲାଉଛନ୍ତି। ଯେମିତି କିଛି ଗାଁରେ ଥାଳିରେ ଧରି ଜଗନ୍ନାଥ ଠାକୁରଙ୍କୁ ଯେମିତି ବୁଲେଇଲ, ଠିକ୍ ସେଇଭଳି ବଜାର ସହରରେ ବୁଲେଇଲନି? ତୁମକୁ କିଏ ମନା କରିଥିଲା କି? ପ୍ରଥମରେ ଅର୍ପଣ ରଥ କରିକି ଜଗନ୍ନାଥଙ୍କୁ ବୁଲେଇବା କଥା ନୁହେଁ, କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବିକାଶ ହେଉଛି, ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା ହେଉନାହିଁ। ଯେମିତି ଏପରି ଅର୍ପଣ ରଥ କରିକି ବୁଲଉଛ, ଯେମିତି ଲୋକମାନଙ୍କୁ ଲାଗିବ ଯେ ଯେମିତି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ଯେମିତି ପ୍ରାଣ ପ୍ରତିଷ୍ଠା ହେଉଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ପରିକ୍ରମା ପ୍ରକଳ୍ପର ବିକାଶ ହେଉଛି। ବାସ୍ତବରେ ଏଭଳି ଅର୍ପଣ ରଥ କରିକି ବୁଲେଇବା କଥା ନୁହେଁ। ଆଉ ଯଦି ବୁଲେଇଲ, ଠିକ୍ ଅଛି, କିଛି ନାହିଁ। ଯେମିତି କିଛି ଗାଁରେ ମହାପ୍ରଭୁ ଜଗନ୍ନାଥଙ୍କୁ ଥାଳିରେ ଧରିକି ବୁଲେଇଲ, ଠିକ୍ ସେଇଭଳିଆ ମହାପ୍ରଭୁ ଜଗନ୍ନାଥଙ୍କୁ ବଜାର ସହରରେ ଥାଳିରେ ଧରିକି ବୁଲେଇଲନି? ପରିକ୍ରମା ପ୍ରକଳ୍ପର ବିକାଶ ନାଁରେ ଅର୍ପଣ ରଥ ପ୍ରତି ଗାଁରେ, ବଜାର ସହରରେ ବୁଲେଇବା ଏକ ପ୍ରହସନ। ବାସ୍ତବରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ବିଜେଡ଼ି ସରକାର ରାଜନୀତି କରୁଛି। ଆଉ ଯଦି ସେ ରାଜନୀତି ଯଦି ନ କରୁଥାନ୍ତା, ତେବେ ସେ ପୋଷ୍ଟରରେ ନବୀନ ପଟ୍ଟନାୟକଙ୍କ ଫଟୋରେ ନବୀନ ପଟ୍ଟନାୟକଙ୍କ ଫଟୋ ଏବଂ ସେ ଅଟୋରେ ନବୀନ ପଟ୍ଟନାୟକଙ୍କ ଫଟୋ ରଖିନଥାନ୍ତା। ଆଉ ପୋଷ୍ଟରରେ କ'ଣ କହନି, ଆମ ଓଡ଼ିଶା ନବୀନ ଓଡ଼ିଶା ଶଙ୍ଖ ଚିହ୍ନ ରଖିନଥାନ୍ତା। କାରଣ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ବିକାଶ ହେଉଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର ଲେଖା ରହିବା କ'ଣ ଦରକାର? ଦୀର୍ଘ 25 ବର୍ଷ ଭିତରେ କେତେ ଲୋକ ନିଯୁକ୍ତି ପାଇଲେ? କେତେ ଲୋକ ଗରିବ ଦୂରୀକରଣ ହେଲା ଓଡ଼ିଶାରେ? କେତେ ମେଡ଼ିକାଲ କଲେଜ ହେଲା? କେତେ ରୋଡ଼ ହେଲା? କେତେ ବ୍ରିଜ୍ ହେଲା? ଏସବୁ ବିଷୟରେ ପ୍ରଚାର ପ୍ରସାର କର ନାହିଁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଶସ୍ତା ରାଜନୀତି କର। ପରିକ୍ରମା ପ୍ରକଳ୍ପର ଯେଉଁ ରଥ ବୁଲୁଛି, କନକ ନ୍ୟୁଜ୍ର ରିପୋର୍ଟ ଅନୁଯାୟୀ ପ୍ରତି ୱାର୍ଡ଼କୁ 2 ଲକ୍ଷ ଟଙ୍କା ଆସିଛି। ଯଦି ସେତିକି ଟଙ୍କା ଯଦି କୌଣସି ଗରିବ ଲୋକଙ୍କୁ ଘର ଦେଇ ଦେଇଥାନ୍ତ, ତେବେ ସେମାନେ କେତେ ଖୁସିରେ ରହିଥାନ୍ତେ। ଯେଉଁ ଯେତିକି ଲୋକ ଘର ପାଇଥାନ୍ତେ, ସେତିକି ଲୋକ ଆସେ କୁଆଡ଼ୁ? ଓଡ଼ିଶା ଓଡ଼ିଶା ଲୋକ ବାହାର ରାଜ୍ୟରେ ନିଜ ସ୍ତ୍ରୀ, ପିଲା ଓ ପରିବାର ଓ ନିଜ ଜିଲ୍ଲା, ରାଜ୍ୟ ଛାଡ଼ିକି ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି ଏବଂ ନିଜ ଜୀବନକୁ ଉତ୍ସର୍ଗ କରି ଦେଇଥିବା ଟଙ୍କା ଯେଉଁ ପଠାଉଛନ୍ତି ଏବଂ ସେଇ ଟଙ୍କାରେ ତୁମେ ଯେଉଁ ଟ୍ୟାକ୍ସ ନେଉଛ ଏବଂ ସେଇ ଟଙ୍କାରେ ଏଇଭଳି ରୂପେ କୋଟି କୋଟି ଟଙ୍କା ବର୍ବାଦ କର। ଆଜି ଯେଉଁ ଅର୍ପଣ ରଥ ବୁଲୁଛି, ସେ ଟଙ୍କା ତ ସେ ଯେଉଁ ଖର୍ଚ୍ଚ ହେଉଛି, ସେଥିପାଇଁ ତ ଟଙ୍କାଟେ ଜନତା ତ ଦାନ କରିନାହାନ୍ତି ଏବଂ ସେସବୁ ଟଙ୍କା ସରକାରଙ୍କ ଟଙ୍କା ହିଁ ରେ ହିଁ ଖର୍ଚ୍ଚ ହେଉଛି। ଏବଂ ସରକାର ଏ ଟଙ୍କା ଆଣୁଛନ୍ତି କେଉଁଠୁ? ଜନତାଙ୍କ ଟ୍ୟାକ୍ସ ପଇସାରେ। ଏ ଜନତା ବାସ୍ତବରେ ଟଙ୍କା ଆଣୁଛନ୍ତି କେଉଁଠୁ? ବାହାର ରାଜ୍ୟରେ ଦାଦନ ଖଟିକି ପଠାଉଛନ୍ତି, ପଠାଉଛନ୍ତି ଟଙ୍କା ଏବଂ ସେଇ ଯେଉଁ ଟଙ୍କା ଟ୍ୟାକ୍ସ ସରକାର ନେଉଛନ୍ତି। ପ୍ରତି ଜିନିଷରେ ଟ୍ୟାକ୍ସ, ସବୁ ଜିନିଷରେ ଯେଉଁ ଟ୍ୟାକ୍ସ ନେଉଛେ, ସେଇ ଟ୍ୟାକ୍ସ ଟଙ୍କାରେ ହିଁ ଆଜି ଖର୍ଚ୍ଚ ହେଉଛି। ଏବଂ ଏଇ ଖର୍ଚ୍ଚ ଯଦି ଜନତାଙ୍କ ପିଛା ଯଦି ହେଇଥାନ୍ତା, କେତେ ଖୁସିରେ ଆଜି ରହିଥାନ୍ତେ।